ମରାମତିକୁ ପାଞ୍ଚ ଦିନ ବି ପୂରିନି। ରାସ୍ତା ଅବସ୍ଥା ଶୋଚନୀୟ, ନିମ୍ନମାନର କାମ ଅଭିଯୋଗ। ରାସ୍ତାରୁ ଉଠି ଯାଉଛି ପିଚୁ। ଦେଖନ୍ତୁ ଏହି ଦୃଶ୍ୟ, ଯେଉଁଠି ହାତମାର ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ନାକୁ କାମ ହୋଇଛି, ହେଲେ ଉପରେ ପତଳା ଆସ୍ତରଣ। ପିଚୁ ଢାଳି କାମ ସାରିଦେଇଛି ବିଭାଗ। ଏହି ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରଘୁନାଥପୁର ଗାଁ ରାସ୍ତା। ବୁଟୁପାଲିଠାରୁ ନାୟକପଡ଼ାକୁ ପ୍ରାୟ 3 କିଲୋମିଟର ଏହି ରାସ୍ତା 2 କୋଟି ଟଙ୍କାରୁ ଉର୍ଦ୍ଧ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ହେଲେ 5 ବର୍ଷ ନ ହେଉନୁ ରାସ୍ତାରୁ ପିଚୁ ଉଠିଯିବା ଫଳରେ ପୁଣି ମରାମତି ପାଇଁ କାର୍ଯ୍ୟ ଆରମ୍ଭ କରାଗଲା। ହେଲେ ପୁଣି ନିମ୍ନମାନର କାମ ଯୋଗୁଁ ରାସ୍ତାର 5 ଦିନ ପରେ ପିଚୁ ପୁଳା ପୁଳା ଉଠିଯାଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜନତା ହଇରାଣ। ଏଇଟା ଆମର ରାଜନପାଲିରୁ କରୁଣାପାଲି ତ ଲାଗିଛେ, ଯେ ଖାଲ ଖାଲ ହେଇଛେ, ଟିକେ ଟିକେ ପକାଇ ଦେଇକିରି ଗୁଲ ଲଗେଇ ଦେବି, ହେଲେ କେନ ସମାନ ହେଲେ କେନ ଇଏ ହେଇକିରି ପଲଉଛେ। ସେଟା ନିମ୍ନମାନର କାମ କରୁଛନ୍, କହିଲେ ବି କେହି ଶୁଣୁନାହିଁ। କାହାକୁ କହିଲେ ବି ସେମାନେ ତ ଯେଉଁ ଉପରକୁ କହିବ କାହାକୁ କହୁଛନ୍, ସେଟା ତ ଆମେ ଜାଣିନାହିଁ। ଏଇଟା ସବୁ ପିଚୁ ଯେନ୍ ପକଉଛନ୍ତି, ଖାଲ ଢିପକି ପକାଇକି ମାରୁଛନ୍, ଆଗ ସବୁ ଠକି ଭଣ୍ଡିକି ଖାଉଛନ୍। ଏଇଟା ସେ ରାଜନପାଲିରୁ ବଘିଆପଡ଼ାଙ୍କ ରାସ୍ତା ହେଉଛି, ଏମିତି ଠକି ମଣିକି ସବୁ ଖାଉଛନ୍। ସବୁ ପିଚୁ ପକାଇକି ଟିକେ ଟିକେ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ସେମାନେ ଆଣିଲେ ମାରୁଛନ୍, ଶେଷରେ ମାରିଦେଇକି ଭାଗୁଛନ୍। ଏହା ମରାମତି ତ ଏମିତି କମ୍ କମ୍ ଖାଲି କରିକି ମାରୁଛନ୍, ଖାଲ ଢିପକିରି ସେଟା ସେ ରୁଲର ଚପାଉଛନ୍ ବି ଲାଗୁନି। ବିନା ସୂଚନା ଫଳକରେ ବର୍ଷ ବର୍ଷ ଧରି କାର୍ଯ୍ୟ ହେଉଥିବା ବେଳେ ବିଭାଗୀୟ ଅଧିକାରୀ କେମିତି ଜାଣିପାରିଲେ ନାହିଁ କୋଟି କୋଟି ଟଙ୍କାର ରାସ୍ତା କାର୍ଯ୍ୟରେ ଏମିତି ନିମ୍ନମାନର କାର୍ଯ୍ୟକୁ କାହିଁକି ପ୍ରଶୟ ଦିଆଯାଉଛି। 3ଟି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ରାସ୍ତା ନୀତିଦିନିଆ ହୋଇଥିବା ବେଳେ ମାଟି ଉପରେ ପିଚୁ ପକାଇ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଟା ତ ସବୁ ବର୍ଷ ଏନ୍ତା କାମ କରୁଛନ୍, ବୋଲେ ଗଲା ବର୍ଷ ବି ଏମିତି ନ କରିଦେଲେ ଗାଡ଼ ମାନେ କୁଡ଼ି ଦେଉଛନ୍, ତାପରେ ମେଣ୍ଟାଲ ଚିପ୍ସ ଦେଇକି ଇଏ କରୁଛନ୍। ଏଇ ବର୍ଷ ତ ଏଇଟା ରିପ୍ୟାରିଂ ନା ଆଉ କିଛି ମୁଁ ବି ବୁଝି ନାଇଁ ପାରୁ। ଆର୍ ମାନେ ତ କାମ ଯଦି ହେଉଛେ ଲୋକଙ୍କର ସୁବିଧା ଲାଗି ଭଲ କାମ କରୁ, ତ ଏମିତି ଖରାପ କାମ କାହିଁ ଲାଗି କରୁ? ମାନେ ଯେନ୍ଟା ବି ମାନେ ଦେଖୁଛନ୍ ସବୁ ସର୍ବସାଧାରଣ, କେହି ବି ମାନେ ଜାଗା ମାନକେ କମ୍ପ୍ଲେନ୍ରେ ବି କେହି ନାଇଁ କରୁ। ସବୁ ଲୋକ ଯଦି ମାନେ ସେ ଜିନିଷକୁ ଦୃଷ୍ଟି ଦେଲେ ଆଉ ଟିକେ ଭଲ ହେଇଥା। ରାସ୍ତା ନିର୍ମାଣ ନାରି କୋଟି କୋଟି ଟଙ୍କାର ହରିଲୁଟ ଚାଲିଛି, ହେଲେ ଭଲ ରାସ୍ତାଟିଏ ପାଇଁ ହଇରାଣ ସାଧାରଣ ଲୋକ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।